ଶେରେଗଡ଼ ନୀଳଗିରି ଝରଣା ଘାଟି 4 ଲେନ୍ ବିଶିଷ୍ଟ ରାସ୍ତାର ବିଦ୍ୟୁତୀକରଣର ଶିଳାନ୍ୟାସ। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଜନ୍ମ ଦିବସ ସପ୍ତାହକୁ ସେବା ସପ୍ତାହ ରୂପେ ପାଳନ ଅବସରରେ ଶୁଭ ଶିଳାନ୍ୟାସ କଲେ ସାଂସଦ। ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ର ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ 66ତମ ଜନ୍ମ ଦିବସକୁ ସେବା ଦିବସ ଭାବେ ସପ୍ତାହ ବ୍ୟାପୀ ସଂସଦୀୟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ତାଙ୍କର ଅନୁଗାମୀମାନେ ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ନୀଳଗିରିର ଯମୁନା ହାଟ ପଡ଼ିଆଠାରେ ଜନ୍ମଦିବସ ପାଳନ ଅବସରରେ 4 ଲେନ୍ ବିଶିଷ୍ଟ ସେରେଗଡ଼ ଯମୁନା ଘାଟି ରାସ୍ତାର ବିଦ୍ୟୁତୀକରଣ ପାଇଁ ସାଂସଦ ଶ୍ରୀ ଷଡ଼ଙ୍ଗୀ ଶୁଭ ଶିଳାନ୍ୟାସ କରିଛନ୍ତି। ଦରଖଲି ଛକଠାରୁ ହଜାର ହଜାର ମହିଳା ଓ ପୁରୁଷ ଢେମସା, ମାଦଳ ବାଦ୍ୟ, ଆଦିବାସୀ ନୃତ୍ୟ ମାଧ୍ୟମରେ ତାଙ୍କୁ ଯମୁନା ହାଟ ପଡ଼ିଆକୁ ପାଛୋଟି ନେଇଥିଲେ। ଆନୁଷ୍ଠାନିକ ଭାବେ ଫିତା କାଟି ଶୁଭ ଶିଳାନ୍ୟାସ କରିବା ପରେ ସଭାସ୍ଥଳକୁ ପାଛୋଟି ନେଇଥିଲେ। ପ୍ରାରମ୍ଭରେ ପଣ୍ଡିତ ଗୋପାଳ ଚନ୍ଦ୍ର ସଂସ୍କୃତ ଅମୃତ ବାଣୀ କେନ୍ଦ୍ରର ଗୁରୁ ଓ ଶିଷ୍ୟମାନଙ୍କ ଦ୍ୱାରା ବେଦ ପାଠ କରାଯିବା ପରେ ଗୁରୁ ପୂଜନ ପରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର, ମାଗଣା ଚକ୍ଷୁ ପରୀକ୍ଷଣ ଶିବିର, ଗୋପୂଜନ, ମୁକ୍ତ ବିହଙ୍ଗ କାର୍ଯ୍ୟକ୍ରମ ସ୍ଥଳୀ ପରିଦର୍ଶନ କରିଥିଲେ ସାଂସଦ। ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ସଭା ମଞ୍ଚକୁ ପାଛୋଟି ନିଆଯାଇଥିଲା। ଆଜିର ଏହି ଉତ୍ସବକୁ ସମାଜସେବୀ ତ୍ରିଲୋଚନ ପଣ୍ଡା ନାରିକେଲ ଫଟେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମାନସ ରଞ୍ଜନ ମିଶ୍ର ତାଙ୍କୁ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ନୀଳଗିରିର ସ୍ଥାନୀୟ ବିଧାୟକ ସୁକାନ୍ତ କୁମାର ନାୟକ, ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତା ଓ ହଜାର ହଜାର ମହିଳା ପୁରୁଷ ଏହି ଜନ୍ମ ଦିବସକୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥିବା ଦେଖାଯାଇଛି। ଉତ୍ସବ ପାଳନ ଅବସରରେ ତାଙ୍କର ଭାଷଣରେ ସେବା ଓ ଶିକ୍ଷାକୁ ଅଧିକ ଗୁରୁତ୍ୱାରୋପ କରିଥିଲେ। ସେ କହିଥିଲେ, ଶିକ୍ଷା ହିଁ ମାନବ ସମାଜକୁ ସମୃଦ୍ଧ କରିଥାଏ। ଏହି ଅଞ୍ଚଳର ଅନେକ ପିଲା ତିରୁପତି ସଂସ୍କୃତ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଓ ରାଜ୍ୟ ତଥା ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷା ଗ୍ରହଣ କରୁଥିବା ସୂଚନା ପ୍ରଦାନ କରିଥିଲେ। ତେବେ 4 ଲେନ୍ ବିଶିଷ୍ଟ ରାସ୍ତାର ବିଦ୍ୟୁତୀକରଣ ସମ୍ପର୍କରେ କହିଥିଲେ, ତତ୍କାଳୀନ କେନ୍ଦ୍ର ରାସ୍ତା ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଉକ୍ତ ପ୍ରସ୍ତାବ ଦେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ପରାମର୍ଶ କ୍ରମେ ରାଜ୍ୟ ସରକାରଙ୍କୁ ପତ୍ର ମାଧ୍ୟମରେ ଜଣାଇଥିଲେ। ରାଜ୍ୟ ସରକାରଙ୍କ ଠାରୁ ଅନୁମତି ପାଇବା ପରେ ଉକ୍ତ ରାସ୍ତାର ଦୋହରୀକରଣ ଓ ବିଦ୍ୟୁତକରଣ ପାଇଁ 125 କୋଟି ଟଙ୍କାର ଅନୁଦାନ କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି। କରୋନା ପାଇଁ ଉକ୍ତ କାର୍ଯ୍ୟ ବିଳମ୍ବିତ ହୋଇଛି। ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ବିଦ୍ୟୁତୀକରଣ କାର୍ଯ୍ୟର ଶିଳାନ୍ୟାସ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ରାସ୍ତା ପାଇଁ ମଧ୍ୟ ଶିଳାନ୍ୟାସ କରାଯିବ। ସେବା ଦିବସରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଥିବାରୁ ସେ ନିଜର ଖୁସି ବ୍ୟକ୍ତ କରିଥିଲେ। ସଭା ପରେ ପରେ ମ୍ୟାଜିକ୍ ଶୋ, ସାଂସ୍କୃତିକ କାର୍ଯ୍ୟକ୍ରମ, ବୃକ୍ଷରୋପଣ ଓ ଗୋପୂଜନର କାର୍ଯ୍ୟକ୍ରମ ତାଙ୍କ ଉପସ୍ଥିତିରେ କରାଯାଇଥିଲା। ଜଣେ ଆଦିବାସୀ ଭଉଣୀ, ସୁଶିକ୍ଷିତା, ବିଏସସି କରିଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି ରୀନା ରାଣୀକୁ। ରୀନା ରାଣୀ ବର୍ତ୍ତମାନ ଧନ୍ୟବାଦ ଅର୍ପଣ କରିବେ। ସୁବିଧା ହେବ ଆଉ ବହୁତ କମ୍ ସମୟରେ ଲୋକମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ତେଣୁ ଲୋକମାନଙ୍କର ଉପାର୍ଜନ ବଢ଼ିବ, ସମୟ ବଞ୍ଚିବ, ଲୋକମାନେ ଉପକୃତ ହେବେ। ପୁରା ଭବିଷ୍ୟତ ପାଇଁ ଲୋକମାନେ, ନୀଳଗିରିବାସୀ, ବାଲେଶ୍ୱର ଏବଂ ମୟୂରଭଞ୍ଜବାସୀ ଉପକୃତ। ଆପଣଙ୍କ ଜନ୍ମଦିନର କେକ୍ କାଟିଲେ ଆପଣ, ଆଗରୁ କେବେ? ମୁଁ କାଟିନି। ଆପଣ ଜନ୍ମଦିନ କିନ୍ତୁ କଟାଲା, ଆଗରୁ କେବେ ଏମିତି ମାନେ ଲୋକ ଗହଳିରେ? 10 ତାରିଖରେ ହେଇଥିଲା। ନୀଳଗିରିରୁ ସମରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍ ଓଡ଼ିଶା।